200 ଗ୍ରାମର ମାଛ ଖଣ୍ଡେ ଖାଇଲୁ ଆଉ କ'ଣ ଖାଇବୁ? ହଁ କ'ଣ ପଲଟୁଛି? ଉଠୁ କେତେ ଶୋଇବୁ? ସିଝା କ୍ଷୀର ଖାଇଲୁ, ମାଛ ଖାଇଲୁ, ଆଉ କ'ଣ ଖାଇବୁ? ହାଁ ମୁଁ କ'ଣ ଉଠୁନୁ? ନିଦ ଭାଙ୍ଗୁନି କି ଭାଇ? ନିଦ ଭାଙ୍ଗ ଏବେ କେତେ ଶୋଉଛୁ? ତତେ ଏକଲା ନିଦ ନା ଆଉ ବ୍ରହ୍ମାଣ୍ଡ ସାରା କାହାକୁ ନିଦ ଅଛି? ମାଛ ଖାଇଦେଇକି ପଲଙ୍କ ଧନ ନେଉଛୁ। ହାଁ କି ହାତ ବଢ଼ ଦେଖିଲୁ ବାପ, ଏତେ ଷ୍ଟାଇଲ ଆଉ ଦୁନିଆରେ କେହି ନାହାନ୍ତି, ତୁ ହିଁ ଗୋଟିଏ। ମାଛ ଖାଇବୁ, କ୍ଷୀର ଖାଇବୁ, ପଲଙ୍କରେ ଶୋଇବୁ। ଚଳକୁ ମରିକି ଶଳକୁ ସୁଧେଇ ଦେମି। ଓହୋ ଓହୋ ଲୋ ବାପ, ଦେଖ ଦେଖ, ଓହ କେତେ ଖୁସି ସିଏ, ଏତେ ଖୁସି ନେବି। ତତେ ଗୋଟେ ଲୋକ କହୁଛି ନିଦ ଗୋଟେ ପଲଙ୍କର ଶୋଉଛି, ତୁ ଉଠୁନୁ। ଉଠ ଯା, ଆଉ ଶୋନା ଉଠ।